ଉପର ଟାଇମେ ଖାଇକରି ଶୁଇଛେ, ଆଉ ଅଢେ ବାଜି ଗଲାନ ବେଲେ ଟିକେ କଥା ଲାଗି ଦେସି ବୋଲି ଆପଣ ମାନଙ୍କର ସାଙ୍ଗେ। ଆଉ ଆଜି ଝୁମରା କେନ୍ଦ୍ର ନାଇଁ ଲାଗବାର ମତେ, ବେଲେ ହେତେବେଳେ ଉଣ୍ଡିଛେ ଶୁଇନି, ଜଷ୍ଟ ଉଣ୍ଡିଛେ, ନିଜେ ବାହାର ଆଡ଼େ ଦେଇଛେ ଦୁଆର ଆଡ଼କେ। ତ ମୋବାଇଲ ଟିକେ ଅନ୍ କରସି ବୋଲି ଆଉ କଥା ଲାଗ୍ସି ବୋଇଲି ଆପଣ ମାନଙ୍କର ସାଙ୍ଗେ। ଆଉ ତ ଆପଣ ମାନେ ବି ଦୁପହର ବେଲେ ଶୁଥିବେ ଖେପି କରି, ମୁଁ ତ ଶୁଇସି ସବୁଦିନ ଖେପି କରି। ଆଉ ଥଣ୍ଡା ଟିକେ ଟିକେ ଆଜିକା ନାଇଁ ଲାଗବାର, ବାଦଲିଆ ପାକ କରିଛେ। ଆମେ ଆଜିକା ବହୁତ ଆଉ ଆଉ କହୁଛେ ସରି, କିଛିଟା ୱାର୍ଡ଼ ଥିସି ସେଟା ସବୁବେଳେ କହିଲେ ମଜା ନାଇଁ ଲାଗେ ଭିୟର୍ସ ମାନଙ୍କୁ। ତ ନୂଆ ଚ୍ୟାନେଲର ନାଁ ବଦଳି ଗଲା, ଆପଣମାନେ ଜାଣିଥିବେ। ସ୍ୱାଗତ ଆପଣମାନଙ୍କୁ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୂକେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରୁ, ବେଲ୍ ଆଇକନ୍ ଦେବୁନ୍, ବେଲ୍ ଆଇକନ୍କେ ଦେବାଲେ ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲର ସବୁ ନୋଟିଫିକେସନ୍ ମିଳିବା। ଆଉ ସେୟାର କରୁନ୍ ବହୁତ ସାରା ଯେ ମୁଁ ଟିକେ ଆଗେ ଯାଇପାରମି। ତ ଚାଲୁନ୍ କାଗାଡ଼ା କରୁଛେ, ଆଜିକା ଧୂପନୁ ଆରମ୍ଭ ହେବା ରାତି ରୁଟି। ତ ମୁଇଁ ତ ନେଇ ଶୁଇଲି, ଆପଣମାନଙ୍କୁ କହିଲି ନେଇ ଶୁଏ, ମୋତେ ଝୁମରା ନେଇ ଲାଗବାର ବୋଲି। ଇହାଦେ ଛୁଆମାନେ ଟିଉସନ୍ ହେବି 4 ବାଜବା 4 କି, ଆଉ ହେଇଥିବା ନା 10-15 ମିନିଟ୍ ଅଛେ। ବାଦଲ ପାଗ ଆଜି ବି କରିଛେ, ଦେଖିନୁ ବାଦଲ ପୁରା ଅନ୍ଧରିଆ ଦିଶୁଛେ, ଭଲ ନାଇଁ ଲାଗବାର ଏନ୍ତା ପାଗେ, ଟିକେ ଭଲ ନାଇଁ ଲାଗେ, ଗୋଟେ ଅଜବ ଫିଲ୍ ହେସି। ତ ଇହାଦେ ଛୁଆମାନେ ଆସିଲେ ପଢ଼େଇ ବସିମି, ପଢ଼େଇ ସାରିଲେ ଫେର୍ ମୋର ଆଜିର ରୁଟିନ୍ ଆରମ୍ଭ କରିମି। ଆପଣଙ୍କୁ କହିଲି ନା ଆଜି ଦୁପହରନୁ ରାତି ତକ ଜାଣା କରିମି, ସେଟା ଦେଖାମି ଆପଣମାନଙ୍କୁ। ତ ଠିକ୍ ଅଛି, ମୁଁ ଛୁଆମାନେ ଆଣିଲେ ଫେର୍ ପଢ଼େଇ ବସିମି, ପଢ଼େଇ ବସିଲେ ମୋବାଇଲ୍କେ ପୁରା ଚାର୍ଜରେ ବସେଇ ଦେସି ମୁଇଁ, ତେହରୁ ପଢ଼ାସି, ପଢ଼େଇ ସାରିଲେ ଫେର୍ ମୋବାଇଲ୍ରେ କିଚିର୍ ମିଚିର୍ କରସି। କାରଣ ଛୁଆମାନଙ୍କୁ ପଢ଼ାଲା ବେଲେ ମୋବାଇଲ୍ ନାଇଁ ଖେଳିବାର କଥା, ତାଙ୍କର ମା ବାପା ହେତ୍କି ଭରସା କରିକରି ଆମମାନଙ୍କୁ ପଠାଉଛନ୍ କି ଆମର ଛୁଆ କିଏ ଦିଦି ପା ଟିକେ ପଢ଼ଉନ୍ ଯେ 2 ଅକ୍ଷର ଜାଣବା, ଆଉ ବୋଲି ସେମାନେ ବି 2 ପଇସା ବହୁତ ତକଲିଫରେ କମେଇକରି ଆମକୁ ଦଉଛନ୍। ଆଉ ଆମେ ତାଙ୍କର ପଇସାର ଫାଇଦା ଉଠାଲେ କେନ୍ସି ଟିଚର ବି ସେଟା ବେମାରୀରେ ସେ ପଇସା ଖର୍ଚ୍ଚା ହେଇଯାଏସି। ବହୁତ ଅଛନ୍ ଏନ୍ତା ଟିଚର ମାନେ ଯେନ୍ମାନେ କି ପଢ଼ାସୁ ବୋଲସନ୍, କିନ୍ତୁ ସେଟା ଜାଣ ହଉ ବାହାରେ ଟିଉସନ୍ ହଉ ସ୍କୁଲ ହଉ କି ଯେନ ବି ହଉ, ସେମାନେ କାଁ କରସନ୍ ନିଜର କାମକେ ନାଇଁ ଦେଖନ୍, ଅଲଗା କାମକେ ଧ୍ୟାନ ଦେବେ ଆଉ ନିଜର କାମ ନେଇ କରନ୍। ସେଥିରେ କାଣା ହେସି, ଉପରେ ତ ଜଣେ ଅଛେ ନା ଦେଖୁଛେ କିଏ ଭଲ କରୁଛେ କିଏ ଖରାପ କରୁଛେ, ଠିକ୍ ଟାଇମ୍ରେ ସବୁଥିର ଫଲ ପାଏସନ୍। ସେଥିଲାଗି ମୁଇଁ ଛୁଆମାନଙ୍କେ ନାଇଁ ଠକେ, ଯେ ଛୁଆମାନଙ୍କେ ଠକ୍ସି ତାର ଛୁଆକେ ଉପରବାଲା ଠକ୍ସି, ଏଟା ତ ଜାଣିଲା କଥା। ଆମେ ଟୁକେଲ ଲଉ ଠିକ୍ ଅଛେ, କାଲି ସକାଳେ ବିହାଟେ ହେମା କି ପିଲା ହଉ ଠିକ୍ ଅଛେ, କାଲି ସକାଳେ ବିହାଟେ ହେମା ଆମର ବି ତ ଛୁଆଟେ ହେବା, ତାକେ ତାର ଟିଚର ଏନ୍ତା କଲେ କି ଯେନ୍ମାନେ ବି ମ୍ୟାରେଜ୍ କରସନ୍ ତାଙ୍କର ଛୁଆ ସାଙ୍ଗେ ତାର ଟିଚର ଏନ୍ତା କଲେ କେନ୍ତା ହେବା। ମୁଁ ଏତେବେଳେ ଯେତେବେଳେ ବି ଟିଉସନ୍ ପଢ଼ାସି ମୋବାଇଲ୍ ରଖିଦେସି, ସ୍କୁଲ ଗଲେ ବି ସ୍କୁଲ ନ ମୋବାଇଲ୍ ବେଶୀ ନାଇଁ ଖେଳେ ମୁଇଁ। ଆଉ ମୁଇଁ ତ ଡାନ୍ସ ଟିଚର୍ରେ ମୋତେ କିଏ କହିବି ନି ପାରେ ମୋବାଇଲ୍ ଖେଳୁଛୁ ବୋଲି, ଯିଏ କହିବା ତା ମୋବାଇଲ୍ ଆମେ ଯଦି ନାଇଁ ଦେଖମୁ ବୋଲେ କେଁଥି ଦେଖିକରି ଛୁଆକୁ ଡାନ୍ସ ଶିଖାମୁ, ଯିଏ କହିବା ତାନୁ ବଡ଼ ମୂର୍ଖ ଦୁନିଆରେ ନାଇଁ ନ, ଯେହେତୁ ଡାନ୍ସ ଟିଚର୍ ମୁଇଁ। ତ ଯେସି ଛୁଆମାନେ ଆସୁଥିବେ, ଆସିଲେ ଫେର କାଙ୍ଗଣା କଲେ ଫେର ଆପଣଙ୍କୁ ଦେଖୁଛେ। ତ ନି ଆବାଦେଲ 5 ମିନିଟ୍ ଅଛେ ତେଲ ବେଲେ ମୁଇଁ ଖାଇ ଦଉଛେ। ମତେ 4 ବଜେ ଟିକେ କେବେ କେନ୍ତା ଭୋଗ ଲାଗ୍ସି ବେଲେ ବ୍ରେଡ୍ ରସ୍ ଆଉ ଚିନି ନେଇଛେ, ଆଉ ସେଥିରେ ମୁଲାଇ ଟିକେ ପକେଇ ଦେଇଛେ, ଆଉ ଖାଇମି। ମତେ ଏନ୍ତା ଖାଇଲେ ଭଲ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ମତେ। ଏଟା ଦେଖୁନ୍, ଏଟା ମୁଲାଇ ଏ, ଇଟା ବ୍ରେଡ୍ ଅଛେ, ଗ୍ରସ୍ ଅଛେ, ଚିନି ପଡ଼ିଛେ। ତମେ ଖାଇ ଦେସି ନା ତ କାଣା ହେସି କି ବ୍ରେଡ୍ ରଟା ଯେନ୍ ବ୍ରେଡ୍ ସବୁ ଗ୍ରସ୍ କେ ଶୁଷି ଦେସି ବୋଲେ ମଜା ନାଇଁ ଲାଗେ। ତମେ ଖାଇ ଦେସି ସାଙ୍ଗମାନେ ଇଟା, ଆଉ ତାପରେ ଛୁଆମାନଙ୍କୁ ପଢ଼ାମି, ପଢ଼ାଇ ଛୁଆମାନେ ଆଇଲେ କି ଆପଣମାନଙ୍କୁ ଟିକେ ଦେଖାମି ହେଲା, ତାପରେ ପଢ଼େଇ ସାରିଲେ ଆପଣମାନଙ୍କର ସାଙ୍ଗେ ଫେର କଥାବାର୍ତ୍ତା ଲାଗ୍ମି। ଆଉ ମୋର ଗୋଟେ ଭିୟର୍ସର ତାଙ୍କର ଝିଅର ବର୍ଥଡେ ଅଛେ, କାଲି ଅଛେ, କାଲି ମାନେ ଏହାତେ ତମେ ରାତିରେ ସୁଟିଂ କରୁଛେ ବେଲେ କାଲି ସକାଳେ ୱିସ୍ କର୍ମା ବୋଲି ଏହାଦେ କା କହିଦେଉଛେ, ସକାଳେ କା କାଲି ଅଛେ। ଆଉ ଆଜିକା ତ ଟିକେ ରହୁନ୍ ସାଙ୍ଗମାନେ, ଆଜିକା ତ ହଉଛେ 8 ତାରିଖ ବେଲେ କାଲି 9 ତାରିଖ, କାଲି ସକାଳେ ତାଙ୍କର ବର୍ଥଡେ ଅଛେ। ଆଉ ସେ ଝିଅର ନାଁ ହଉଛେ ଅର୍ପିତା, ତାଙ୍କର ମା ମୋର ଗୋଟେ ଭିୟର୍ସର, ସବୁଦିନ ମୋର ବ୍ଲଗ୍ ଦେଖସନ୍, ତ ସେ ଆଜି କହିଲେ ତାଙ୍କ ନାଁ ହଉଛେ ଅର୍ପିତା। ମୁଇଁ କହିଲି ନ ଗଡ୍ ବ୍ଲେସ୍ ୟୁ ବେଟା, ଭଗବାନ କରୁନ୍ ତମର ସବୁ ଇଚ୍ଛା ପୁରା ହଉ, ତମର ମା ବାପା ତମକୁ ନେଇକରି ଯେନ୍ ଡ୍ରିମ୍ଟା ଦେଖିଛନ୍ ସେ ଡ୍ରିମ୍ଟା ବି ତମେ ପୁରା କର, ଜାଣା ଚାହୁଁଛ ତାଣା ହଉ, ମା ସମଲେନୁ ମୋର ପ୍ରାର୍ଥନା ଏ। ଆଉ ପ୍ଲିଜ୍ ଭିୟର୍ସ ମାନେ ତାହାକୁ ୱିସ୍ କରିବେ ତାଙ୍କର ବର୍ଥଡେର, ଆଉ ମା ସମଲେନୁ ପ୍ରାର୍ଥନା କରିବେ ଯେ ସେ ସାରା ଜୀବନ ଖୁସିରେ ରହୁନ୍, ହସି ଖୁସି କରି ତାଙ୍କର ଜୀବନ ବିତି ଯାଉ, ଜାଣା ଚାହୁଁଛନ୍ ତାଙ୍କର ଇଚ୍ଛା ପୁରା ହଉ, ମା ବାପାର ବି ଇଚ୍ଛା ପୁରା ହଉ। ଆଉ ଏନ୍ତା ବି କେନ୍ କେନ୍ ଭିୟର୍ସ ମାନଙ୍କର ତାଙ୍କର ଯଦି ଛୁଆମାନଙ୍କର ବର୍ଥଡେ ଅଛେ କି ଆନିଭର୍ସରୀ ଅଛେ ଜାଣା ଅଛେ, ମୋ ନିକେ ପଠାବେ, ମୁଁ ଛାଡ଼ିଦେମି। ଆଉ ଫଟୋଟା ତ ସେ ଦେଇ ନାଇଁ ପାରିଲେ ମୋତେ, ତାଙ୍କର ଇନ୍ଷ୍ଟା ଆଇଡି ନାଇଁ ନ ତ ଦେଇଥିତେ ବେଲେ ମୁଇଁ
ଫଟୋ ବି ଦେଇଦେଇଥିତି, କିନ୍ତୁ ବେଟା ଏଦିନ ହେଲେ କେଲ୍ ଭେଟମା, ତମର ଫଟୋ ପକ୍କା ଆର ବର୍ଷ ବର୍ଥଡେରେ ଏକା ଦେମା। ଇଭିନିଂ ରୁଟିନ୍ ଆରମ୍ଭ ହେଇଗଲାନ, ଇଟା ଭାତ ପ୍ୟାନ୍ ବସେଇଛେ, ପଖାଲ କର୍ମି କାଲିର ଲାଗି, ବେଲେ କେନ୍ତା କରି ମୁଇଁ ପଖାଲ ବନାସି ଆଉ ରଖ୍ସି ବତାମି ଆପଣମାନଙ୍କୁ। ଆଉ ଜିନିଷଟେ ଦେଖୁଛେ, ବରଷର ନୂଆ ଜିନିଷ ମତେ ଜଣେ ଆଣିଦେଇଥିଲା ବୋଲନ୍, ତ ଆମର ଘର ପାଖେ ନନ୍ଦ ବୋଲସନ୍, ସେ ତାକେ ଆଣିଦେଇଥିଲା ବୁର। ଘରେ ତ କିଏ ନିଖନ୍, ମୋର ଶାଶୁକେ ବି ମନାଏ, ମୋର ହଜବେଣ୍ଡକେ ବି ମନାଏ, ମୋର ଏ ଶାଶୁ ତ ନିଖନ୍, ମୁଇଁ ଏକଲା ଖେମି, ଜରିର ଅଧା ଜରି ଖେଇଦେଲି ନ। ଆଉ ଆପଣମାନଙ୍କୁ ଦେଖଉଛେ, ଏଇଟା ପ୍ୟାନ୍ ଗରମ କରିଦେଉଛେ, ଆଉ ଛୁଆମାନେ ଅଧା କଲେ ନ, ଅଧା ଅଛନ୍, ତେଲ ଟିକେ ଛାଡ଼ିକରି ପଲେଇ ଆଇଲେ କେନ୍ତା ହେସନ୍ ଦେଖୁନ୍। ହଁ ରଡ଼ୁଛନ୍, ଏଇଟା କାଁ ହେଲା, ଟିକେ ପଳେଇ ଗଲେ ତମକୁ ଖାଲି ପିଟା ମରା ହପ୍ସା କେଚଡ଼ା ଚେଚେ କୋଲେ ଗଲେ ଲେଖ। ଇଟା ମୁଇଁ ଚାଉଲ ଦଉଛେ ଭାତ ବସାବା ଲାଗି, ଆପଣମାନଙ୍କୁ କହିଥିଲି ନା, ବେଲେ ଦୁହି ଦଉଛେ, ଦୁହି ସାରିଲେ ପ୍ୟାନ୍ ଗରମ ହେଇଗଲେ ପ୍ୟାନ୍କୁ ଚାଉଳକୁ ପକେଇଦେମି। ଆଉ ବନେ କରି ଦୁଇ ତିନି ଥର ନାଇଁ ଧୋଇଲେ ଭଲ ନି ଲାଗେ। ପ୍ୟାନ୍ ଗରମ ହଉଥୁ ବାସି ରଟା, ଆଉ ମୁଇଁ ଯାଇସି ମୋର ରୁମ୍କେ ବେଡ୍ ପକାମି, ଆପଣମାନଙ୍କୁ ଦେଖାମି ମୋର ଇଭିନିଂ ରୁଟିନ୍। ଆଉ ଦେଖୁନ୍, ଏ ସକାଳେ ବ୍ଲଗ୍ ନେଇ କରି ମୋର ହଜବେଣ୍ଡ କହିଲେ ତତେ ଭଲ ନା ଲାଗ୍ବା, ତୁ ହାତ ନାଇଁ କର, ସନ୍ଧ୍ୟାରେ କରବୁ ବେଲେ କରୁଛେ। ଏଇଟା ଯାତ୍ରା କେନ୍ତା ଆମର ପଡ଼ିଛେ, ସବୁ ଅଲଗଉଛେ, ଆଉ ବେଡ୍ ପକାମି। ଏ ମତେ କେନ୍ ହେଲା ଯେ ଟିକେ ବି ଭଲ ନା ଲାଗ୍ବାର ସାଙ୍ଗମାନେ, ପୁରା କାଁ ବୋଲସନ୍ ଯେ ୱିକ୍ ଲାଗୁଛେ ମତେ, ଟିକେ ଥଣ୍ଡାର ଲାଗି କି କ୍ୟାଥର ଲାଗି ମୁଇଁ କହିନାଇପାରେ, ବଟ୍ ବହୁତ ୱିକ୍ ଲାଗୁଛେ। ଆଉ ଏଇଟା ବଣ୍ଡା ଅଛେ, ସଫା ଅଛେ, ସେଥିର୍ଲାଗି ଇଟା ତକିଆ ମାନେ ଇନ ପକଉଛେ। ଇଟା ନି ଭାବେ କି ମହିଳା ଜାଗା ନ କେନ୍ତା ପକଉଛେ ବୋଲି, ବହୁତ କେନ୍ତା ଥିଙ୍କିଂ ମାନେ ପ୍ରାୟ ସମସ୍ତଙ୍କର ସମାନ ନେଇ ଥାଏ, ବୋଲେ ମୁଇଁ ଆଗରୁ କହିଦଉଛେ। ମୁଇଁ କେଁଥିଲେ 4 ବଜେ ଜାଗା ବଣ୍ଢେଇ ଦେସି, ଖାସ୍ ବ୍ଲାଙ୍କେଟ୍ ଲାଗି, ବ୍ଲାଙ୍କେଟ୍ ଧରିକରି ଅଲଗା ନ ରଖିନି ହୁଏ, ବହୁତ ପ୍ରୋବ୍ଲେମ୍ ହେସି, ବୋଲେ ଇନ ଥୋଇଦେମି। ବେଡ୍ ପକାଲା ବେଲେ ଏତ୍କି ହଦ୍ରା ଲାଗ୍ସି, ଏତ୍କି ହଦ୍ରା ଲାଗ୍ସି, ମାନେ ଦିନ ଯାକ ହେଲା ନେଇ ଥିବେ, ଉପରକେ ଚଢ଼ବେ ଆଉ କିଛି ଗୋଟେ କରବେ, ବହୁତ ହଇରାଣ। ଆପଣମାନେ ବି ଜାଣୁଥିବେ, ଯେନ୍ମାନେ ଲେଡିଜ୍ ସନ୍ ସେମାନେ ବହୁତ ଭଲସେ ଜାଣବେ। ମୁଇଁ ସକାଳୁ ପହଲା ଯେତେବେଳେ ବିହା ହେଲି, ସକାଳୁ ବେଡ୍ ପକେଇ ଦେମି, ଦେଖିଲି ଇ ମନୁଷ୍ଟା ସକାଳୁ ପକେଇ ଦେଲେ ନା ସନ୍ଧ୍ୟାକେ ଦେଖିବେ ବେଡ୍ ନି ପକେଇ ମେହେଜି ବୋଲବେ ଲୋକ, ଯେନ୍ତା କରିଥିସନ୍। ଏଥିର୍ ଲାଗି ମତେ କହିଲେ ତୁଇ ସକାଳ ବେଲା ନି କରବୁ ବେକାର, ବେଲେ ଯେତେବେଲେ ମୁଇଁ ସନ୍ଧ୍ୟା ବେଲେ ବେଡ୍ କେ ପକାସି, ଟିକେ ଭଲ ଲାଗ୍ସି ପଡ଼ିଥିଲେ, ନା ତ କିଏ ଥୋଡ଼େ ଜାଣୁଛେ କେ, ଆମେ ଭଲସେ ରଖିଥିଲେ ହିଁ ଲୋକ ଜାଣସନ୍ କି ନାଇଁ, ଭଲସେ ସବୁ ଜିନିଷ ପତର ଅଛେ, ମତେ ବି ଭଲ ଲାଗ୍ସି। ଆଉ ଦିନେ ଦିନେ ମତେ ବିଲକୁଲ ଭଲ ନି ଲାଗୁଥିଲେ, କିନ୍ତୁ ନିଜେ ପକେଇ ଦେସନ୍, ଯେତେବେଲେ ମୋର ହାତ ଭାଙ୍ଗିଥିଲା ତ ପକେଇଦେବା କିଏ, ମୋର ହଜବେଣ୍ଡ ସବୁ କରିଦେଉଥିଲେ, ବେଡ୍ ପକେଇ ଦେଉଥିଲେ, ମତେ କୁଣେଇ ଦିଅନ୍, ଡ୍ରେସ୍ ପିନ୍ଧେଇ ଦିଅନ୍, ମୋର ସବୁ ସେ କରିଦେଉଥିଲେ, ତାର ମାନେ ଗୋଟେ ମା ବାଗି କରିଦେଉଥିଲେ। ଯାସି ସିଆଡ଼େ ଫେର ରନ୍ଧା ବଢା ଏଥିରେ ଧଇଗଲି ନା, ପ୍ୟାନ୍ ଗରମ ହେଇଗଲା ନା, ଆପଣମାନଙ୍କୁ ଦିଶୁଛେ କି ନାଇଁ କହିନି ପାରେ, ଭିତରେ ଦେଖୁଥିବେ ଟୁପି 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 ବାଗି ହେଇଛେ,
ଚାଉଲ କେ ଦେଇ ଦେସି। ଆଉ ପଖାଲ ବନାଲେ କିନି ଜହ ଚାଉଲ ଲଗାବାର କେ ପଡ଼ସି। ବେଲେ ଇହାଦେ ରାତି କୁକୁର ମାନେ ଭାତ ଖାଇବେ ବେଲେ ତାକର ଲାଗି ଆଉ ଆମର ଲାଗି 3 ଡବା ବେଲେ 5 ଡବା ବସେଇଛେ। ଆଉ ତାହାରୁ ହେଇଗଲା ପରେ ହ୍ୟାଣ୍ଡରେ ଏକା ବସାମି, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଦୁଇ ଜଣଙ୍କ ପଟେ ହେଲେ ପଟେ ପଳେଇ ଆଉଛେ। ନାଇଁ ନାଇଁ ୟକି କେନ୍ତା ହଉଛ? ଦୁଇଟା ଗାଲି ଦେଲି ଯେ ଦୁଇ ଜଣ ପଳେଇ ଗଲେ ମାଡ ଲାଗୁଛନ୍ ଦେଖୁନ। ଏଟା ଜଣେ ହେଲେ ଆର ଜଣଙ୍କ ମାଡ ପକା ଲାଗ୍ସି, ଦୁଇଟା ମାଡ ହଉଛନ୍। ଚୁପଚାପ ବସିଗଲେ ନା ଦେଖୁନ୍ ଏଡେ ନା କଲେ କଲେ ବସ କା କର୍ମା କହୁନ। ଏତକା ତ ବିଲକୁଲ ଥଣ୍ଡା ହିଁ ନାଇଁ ଲାଗବାର, ପୁରା ବାଦଲ ପାକ କରିଛେ ନା ଏଥିର ଲାଗି ଭଲ ନାଇଁ ଲାଗବାର। ଯେଉଁ ବାହାରର ଭ୍ୟୁ ଟିକେ ଦେଖାମି, ବହୁତ ଦିନ ହେଲାନ ଆପଣମାନଙ୍କୁ ନି ଦେଖାବାର ବାହାରର ଭ୍ୟୁ। ବାହାର ପୁରା ଖାଲି ଅଛି, ଆମର ପଡ଼ାରେ କି ହେତ୍କି ବେଲିଆ ନି ବାହାରନ୍, ସବେ ଘର ମାନକେ ଥିସନ୍ ବେଲେ ଖାଲି ଅଛେ। ଆଉ କୁକୁର କୁକୁରା ବୁଲୁଛନ୍,
ନମସ୍କାର। ଆଉ ହେଟା ଯେନ୍ ମତେ ଆଜ୍ଞା ନମସ୍କାର କହିଲେ, ଏଟା ଗୋଟେ ଷ୍ଟୁଡେଣ୍ଟର ବାପା ହଁ ବେଲେ ସେ ଦେଖିଲେ କି ଆଜ୍ଞା ନମସ୍କାର ବେଲେ। ଆଉ ଏଇଟା ଗଲି ଆଡ଼େ ଦେଖୁନ୍ ପୁରା ଅନ୍ଧାର ହେଇଯାଇଛେ, ପୁରା କିଛି ଜଣା ବି ନି ପଡ଼େ। ଏତ୍କି ବେଲେ ଯେନ୍ ବନ୍ଦକେ ଯିବାର ରାସ୍ତାର ଗଲି ହେ, ଏଇଟା ଆମର ଘର ଆଉ ଏଇ ସାଇଡ଼ ଘର ମିଶିକରି ଯେନ୍ ଗଲି ଯାଇଛେ, ବହୁତ ପୁରା ଅନ୍ଧାର। ଏତ୍କି ବେଲେ କିଏ ଅଛେ କିଏ ନେଇଥାଏ କିଛି ଜଣା ନି ପଡ଼େ। ଆଉ ଦେଖୁନ୍ ବାହାର ଜାଗା କେନ୍ତା ଅଛେ କାଣା। ଏଇଟା ତ ଆମର ଗାଡ଼ି ହେ, ଡାଲା ପୁରା କେତେ ମଇଲା ହେଇଯାଇଛେ, ବହୁତ ଦିନ ହେଲାନ ଗାଡ଼ି ବାହାର କରବାନି ବେଲେ ହେତିର୍ ଲାଗି ଡାଲା ମଇଲା ହେଇଯାଇଛେ, ସାଫ କଲେ ଫେର୍ ସବୁ ଠିକ୍ ହେବା। ଆଉ ଇ ଜାଗା ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ, ଇ ପଛାର ସାଇଡ଼ ବି ଇଟା ଗାଡ଼ିର ପଛାର ଜାଗା, ଆମର ଜାଗା ହିଁ ଏ ବେଲେ ଇନ କା କାଣା ମୁଇଁ ଭାବିଛେ ଇନ ଗଛ ଦୂରା ଜଗାମି ବୋଲି। ଇଟା ଇନ ଟିକେ ଏତ୍କି ଜାଗା ଗେପ୍ ଯେନ୍ ଅଛେ ଇନ ଦୂରା ଗଛ ଜଗାବାର ମୁଡ଼େ ଅଛେ, ସେ ସାମ୍ନା ଘରର ମାଉସୀକେ କହିଛେ ହଁ ବୋଲିଛନ୍। ଦେଖମୁ ଗଛ ଦୂରା ହେଲେ ଜଗାମୁ, ଦୁଇ ଜଣ ମିଶିକରି ଚାଲସି ମୁଇଁ ରନ୍ଧାବଢ଼ା ଫେର କର୍ମି। ଘରର ଭ୍ୟୁ ଇହାଦେ ଘରକେ ପଲେଇ ଆସିଲି ନ, ବାହାରେ ଏକଲା ଭଲ ନାଇଁ ଲାଗେ, ବାହାରେ କିହେ ନିନ ଦେଖିଲେ ମୁଇଁ ଏକଲା ଥିଲି ବେଲେ ତିଲି ପଲେଇ ଆସିଲି। ଆଉ ନିଜେ ଆସିଲେ ଫେର ଖାନା ପିନା ହେବା, ଏତ୍କି ବେଲିଆ ମତେ ପୁରା ବୋର ଲାଗିଯାଇସି, ଏକଲା ହେଇଯାଇସି। ମୁଇଁ ଛୁଆମାନେ ପଢ଼ିକରି ପଲେଇ ଯାଇସନ୍, ଗଲା ପରେ ପୁରା ଏତ୍କି ବେଲେ ଏକଲା ନିଜର ବାଟେ ନିଜେ ଥିବ, ବୋରିଂ ଲାଗ୍ସି। ଏକ୍ଚୁଆଲି ମୁଇଁ କାଣା ଜଏଣ୍ଟ ଫ୍ୟାମିଲିରେ ରହୁଥିଲି ବେଲେ ମ୍ୟାରେଜ ପରେ ତ ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ ହେଲା ମତେ ଏକଲା ପୁରା। ଆର୍ ସେନ କାଣା ଆମର ଘରେ ମୋର ମା ଘରେ ଚାରିଟା, ଫେର ଆମେ ବୁହେନ ମାନେ ବେଲେ ଗୋଟେ ଅଲଗା ଲାଗେ। ତାର ଧୀରେ ଧୀରେ କରି ଠିକ ହେଲା, ପଢ଼ାନେ ସବକିର ସାଙ୍ଗେ ମିଶିଲି, ତାପରେ ସ୍କୁଲ ଗଲି। ସ୍କୁଲ ଗଲା ପରେ ମତେ କିଛି ପ୍ରୋବ୍ଲେମ ନି, ଇହାଦେ ବି ଛୁଆମାନେ ଯେନ୍ ଟ୍ୟୁସନ୍ ଆସନ୍ ହେତ୍କି ବେଲ ଭଲ ଆସି। ତାପରେ ଫେର ଏକଲା କାଣା ହେସି କି ଘରେ ଲୋକ ବାଗ ଥିସନ୍ ଟିକେ, କିନ୍ତୁ ନିଜର ଏକର ଲୋକ ନି ଥିଲେ ମଜା ନି ଲାଗେ, ଟିକେ ଭଲ ନି ଲାଗେ। ହେତେ ବକର ବକର ହେବାର ଲାଗେ, ନିଜର ନୁ ବଡ଼ ଲୁକର ସାଙ୍ଗେ କାଣା କଥା ଲାଗବେ କହୁନ୍। ହେତେର ଲାଗି ଇଟା ଇ ବ୍ଲଗିଂଟା ହିଁ ହେଇ କାରଣ ଲାଗି ହିଁ ମୁଇଁ କଲି, କାରଣ ଆଗ ମୋର ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ। ଆଉ ଇହାଦେ ଛୁଆପିଲା ଗୋଟେ ଥିତା ବେଲେ ତାର ସେ ମୋର ମାଇଣ୍ଡ ପଲେଇ ଯାଇତା, ଇହାଦେ କିହେ ନି ଏତ୍କି ବେଲେ ନିଜେ ପଲେଇ ଯିବେ ବେଲେ ପୁରା ଜଖେଇବାକେ ଲାଗ୍ସି ମତେ। ବେଲେ ଇଟା କଲାଦିନ ମତେ ଆକ୍ଚୁଆଲି ଭଲ ଲାଗୁଛେ, ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି, ଭିଡ଼ିଓଟେ ବନାସି, ସେ ଭିଡ଼ିଓରେ ଆପଣମାନେ କାଁ କାଣା କମେଣ୍ଟ କରିଥିସନ୍ କାଁ କାଣା ଦେଖ୍ସି, ହେଟା ହିଁ ମୋର ଖୁସି। ଆଉ କିଛି ବଡ଼ ଖୁସି ମୋର ଲାଗି ନାଇଁ ନ, ତ ଚାଲୁନ୍ ଯାଏସି ତରକାରୀ ପରଝିମି ଆଉ ରୁଟି ଦୁରା ବନାମି। ତୁ ତ ଏଇଟା ଦେଖେଇଛେ ମୁଇଁ ଆମର ବାହାର ବହୁତ ଥର ଆପଣଙ୍କୁ ଦେଖାଲି ନା, ଆପଣମାନଙ୍କୁ ସେଥିର୍ ଲାଗି ନାଇଁ ଦେଖାବାର। ଆଉ କାଢୁଛେ କୁକୁର ମାଙ୍କର ଲାଗି କାଢ଼ମି କହିଥିଲି ନା ଆପଣମାନଙ୍କୁ, ତ ଅଧା ଇଟା କାଢ଼ିଦେମି କୁକୁର ମାଙ୍କର ଲାଗି, ଆଉ ଫେର ଆମର ଲାଗି ଟିକେ ହେବାର୍କେ ଦେମି ପଖାଲ କାଣା ଟିକେ ବାକି ଗେଦଗେଦା ହେଲେ ବୋଲେ ଚାଉଲ ଟିକେ ଜହ ମୋଟାନି କି ଜହ ପତଲାନି, ଠିକ୍ ଲିମିଟ ହିସାବରେ ହେଲେ ଠିକ୍ ହେସି। ଆଉ କାଣା ଜାଗା ଛୋଟ ଅଛେ ନା ଇଟା ବେଲେ ପଖାଲ ଖେଲିକରି ନି ହେଇପାରେ, ଆଉ କୁକୁରମାନଙ୍କୁ ନି ତମେ ଯେନ୍ତା ଯେତ୍କିରିଆ ଦେଲେ ବି ସେମାନେ ଦୁଇଟା ଖାଇ ଦେସନ୍ ବୋଲୁନ୍, ତ ତାଙ୍କର ଟେନସନ୍ ନେଇଥାଏ ବୋଲେ ଏଇଟା ତାଙ୍କର ଭାତ ଅଲଗେଇ ଦେଲି ଏଇଥିରେ, ଆଉ ଟିକେ ପ୍ୟାନ୍ ଦେଇଦେମି ବୋଲେ ଇ ଭାତଟା ହେବା। ଆଉ ଇହାଦେ ଯିମି ଇଆଡ଼କେ, ଇଟା ଦେଖ୍ସି ହେଲାନ କି ନିଜେ, ଇଟା ସୁଝିଗଲାନ ହଁ ଦେଖୁନ୍ ମୋର ସିଝି ଯାଇଛେ, ହଲଦି ଟିକେ ବି ପଛକା ପକେଇ ଦେଲି, କାଣା ଆସିକି ହଲଦି ଟିକେ ଦେବାର କଥା, ସନ୍ତଲାରେ ନି ଦେଲେ କିଏ ମରି ହଜିଗଲେ ଆମର ଓଡ଼ିଆ ଘର ମାନକେ, ଆମେ ଏଇଟା ଖାଇସୁଁ ବୋଲେ ଏଇଟା ବି କାଢ଼ି ଦେଉଛେ ଏଥିରେ ସନ୍ତଲି ଦେମି। ଏକ୍ଚୁଆଲି ଅଧା ଲୋକ ସନ୍ତଲାକେ ପସନ୍ଦ ନି କରନ୍, ଖାଲି ତେଲିଆ ଜିନିଷ ପସନ୍ଦ କରସନ୍, କିନ୍ତୁ ସନ୍ତଲା ଶରୀର ଲାଗି ଭଲ ହେ, ମୁହଁର ସ୍ୱାଦ ଯିଏ ଦେଖ୍ସି ନା ସେ ମଣିଷ ଇଏ ବହୁତ ପ୍ରୋବ୍ଲେମ ହେସି। ଏଥିର ଲାଗି ମୁଇଁ ସବୁ ପ୍ରକାର ଜିନିଷ ଖାଇସି, ସତଲା ଖାଇସି, ଆଉ ବେଶୀ ତେଲିଆ ଜିନିଷ ମୁଁ ଏଭଏଡ୍ କରସି। ଆପଣମାନଙ୍କୁ ବି କହୁଛେ ଏଭଏଡ୍ କରିବେ, ଯେତିକି ତେଲିଆ ଜିନିଷ ଖାଇବେ ସେତିକି ରୋଗ ବେମାର ଆପଣଙ୍କୁ ଗ୍ରାସିବା, ତ ଠିକ୍ ଅଛେ ମୁଇଁ ତାକୁ ଦେଖଉଛେ କେନ୍ତା କରି ପରଝିମି। ତ କରେଇ ଗରମ ହେଇଗଲାନ, ଚାହାରେ ଦେଇଦେମା ତେଲ, ପୁରା କମ୍ ପରିମାଣରେ ତେଲ ଦେବେ, ଯେହେତୁ ଆମେ ସତଲା ବନଉଛୁ ବୋଲେ ସତନାର ମାଧ୍ୟମଟା ହଉଛି କମ୍ ତେଲ। ତେଲ ଗରମ ହେଇଗଲାନ, ଏବେ ଦେମା ଆମେ ସୋରିଷ, ଏଥି ଜିରା ଝୁରି ନାଇଁ ଦେବେ, ଅଧା ଲୋକ ଜିରା ଦେସନ୍ ବଟ୍ ଜିରା ନାଇଁ ଦେବେ, ଜିରା ଦେଲେ ଭଲ ନାଇଁ ଲାଗେ। ଆଉ ଏଇଟା ମିର୍ଚା ଦୁଇଟା କୁଟି ଦେଇଛେ ମୁଇଁ, ଆଉ ଲେସୁନ୍ ଯେନ୍ ହେତେବେଲେ ଆପଣଙ୍କୁ ଦେଖାଲି, ତ ଏଥିରେ ଏକା ଦେଇଦେମି ଇହାଦେ ମିର୍ଚା, ଆଉ ଲେସୁନ୍ କେ ବି ଦେଇଦେମି, ଜହ ଲେସୁନ୍ ନାଇଁ ଦେଇ ଫିର୍ କିଏ ଖାଇବା କିଏ ନି ଖାଇବା ବୋଲି ମୁଁ କମ୍ ଦେଇଛେ, ନାଇଁ ତ ମୋତେ
लेसुन बेसी भल लागसी प्याज अपेक्षा, प्याज गंधी मरसी। तो लेसुन टिके लाल हो गला ना, देखि पारुथिबे आपण माने लाल हो गला ना लेसुन। यहाँ देखा इटा कहाँ करमे जेन सीझे थिला सेटा के इथिरे पके देमा, बहुत सहज। देखुन केना कुहला भिठि गला सब आड़े, मोर गैस भी सरी आसला न, लाल हो गला न गैस। तो रेडी हो गला सतला, पैन टिके मरबा, तार परे हो गला सतला। पैन मला परे आमर ले काढ़ी देमे, आ फिर कुकुर माकर लगी टिके पैन दे देमे। सुखा थी ना तो भात से मने खाई नहीं पारो। तो एंता बनाबे गरम गरम सतला, रोटी खेबे बहुत टेस्टी लागसी। जिनिस देखबार के अपन नहीं कहबे कि अधा लोग कहसन कि जिनिस भल दिशुथिबार कथा, जेन जिनिस भल दिशि सेटा खाइले आमर शरीर के खराब करसी, किंतु जेनटा नेचुरल दिशुथिसि से जिनिस आमे खाइले आमर शरीर के भल करसी आमे भाबार कथा, जेहेतु मनीष जन्म नहीं छुँ। बाकी सबकिर मेन्टालीटी समान नहीं न, तो देखुन आउ मैं कांगणा गले फिर देखामी ना तो नहीं भी देखें, कहले मत भल नहीं लाबा। जानीसन आपण मैंने रखीदेली न, पखाल हेई गले, पखाल हेका तो बसी छे हेई गले कि इतरे रुकी देमी, कहले कि सखाले ठंडा हेई थबा पखाल, आउ ठंडा ठंडा पखाल खेले भल लागबा। आउ हाणी रे रेजाको जेतु पखाल दा रहबा बले ऑटोमेटिक ठंडा ही लागबा। आपण घंटे भी जनसे जिनिस हाणी भितरे रखी देबे ठंडा लागसी, तो रेजाको इतरे रहबा। इते तो मई टामडू छे जे भी ठंडा लागु छे, बहुत भल इतरे जदि आपण बने करे खाई पाछो। रहि जाय छे यहा दे हाणी लेका रखमे, आउ गरम जेन थिले रखले भल नहीं लगे, बोले ठंडा ही गलान हाणी रेखा रुकी दौछ। तो देखो इटा रुकी देली न, तो भी टिके टिके गरम अच्छे, धुआं बाहर देखु थी आपण मैने इटा के ढापी देमी। इटा ढापार जंत्र होता, इटा क्या हल ये ढापी छे बोले इटा जाली जाली अच्छे ना, बोले पखाल खराब नुए पूरा ढापी देले टिके भल नहीं लगे, हेतिले बोले ढापी दौन सखाले फेरी पखाल खियाबा। फिर नेक्स्ट ब्लॉग रे पखाल सांगे किसी मस्त जिनिस आपण माने देखबे।